ବ୍ରହ୍ମପୁରରୁ ଧରାପଡ଼ିଲା ଆଇପିଏଲ୍ ବେଟିଂରେ ଦୁବାଇର ଲିଙ୍କ କିଙ୍ଗପିନ୍ ସହ ଗିରଫ ହୋଇଛନ୍ତି ଦୁଇ ସଟ୍ଟାବାଜ୍। ଲକ୍ଷ ଲକ୍ଷ ଟଙ୍କାର ଲୋଭ ଦେଖାଇ ବେଟିଂ ଆଡ଼କୁ ଲୋକଙ୍କୁ ପ୍ରଲୋଭିତ କରୁଥିଲା ମୁଖ୍ୟ ଅଭିଯୁକ୍ତ ଲାଲି ଆଚାରୀ। ଲାଲି ସହ ତାର ସହଯୋଗୀ ପ୍ରସାଦକୁ ଗିରଫ କରିଛି ପୋଲିସ। ଲାଲି ନିକଟରୁ ଦାମୀ ମୋବାଇଲ ସହ 33 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଲକଡାଉନରେ ବି ଦିନକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ମିଳିପାରେ। ଲୋଭନୀୟ ଅଫର ଦେଖାଇ ଲୋକଙ୍କୁ ଆଇପିଏଲ୍ ବେଟିଂ କରାଉଥିଲେ କିଙ୍ଗପିନ୍। ବ୍ରହ୍ମପୁରରୁ ଆଇପିଏଲ୍ ବେଟିଂର କିଙ୍ଗପିନ୍କୁ ଗିରଫ କରିଛି ପୋଲିସ। ପୋଲିସର ପଞ୍ଝାରେ ଆଇପିଏଲ୍ ବେଟିଂର କିଙ୍ଗପିନ୍। ଗିରଫ ଦୁଇ ଜଣ ହେଲେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଗଣେଶନଗରର ଆର୍ ଲାଲି ଆଚାରୀ ଓ ଗାନ୍ଧୀନଗରର କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ସେମାନଙ୍କ ଠାରୁ ନଗଦ 33 ଲକ୍ଷ 61 ହଜାର ଟଙ୍କା, 4ଟି ମୋବାଇଲ ଫୋନ୍ ଓ 3ଟି ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ବର୍ତ୍ତମାନ ଚାଲିଥିବା ଆଇପିଏଲ୍ ମ୍ୟାଚ୍ ପାଇଁ ବେଟିଂ କରୁଥିଲେ। ଏନେଇ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଓ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ପୋଲିସ ଦୁଇ ଦିନ ତଳେ ସହରର ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ରେଡ୍ କରିଥିଲା। କିଙ୍ଗପିନ୍ ଲାଲି ଆଚାରୀ ଓ ତାର ସହଯୋଗୀଙ୍କ ସହ ଆହୁରି 5ରୁ 6 ଜଣ ସ୍କାନରରେ ଥିବା କହିଛନ୍ତି ପୋଲିସ ଡିଆଇଜି। ଲାଲି କୋଲକାତାରୁ ନିଜ ବନ୍ଧୁଙ୍କୁ ଗୁରୁ କରି ଆଇପିଏଲ୍ରେ ସଟ୍ଟାବାଜି ଶିଖିଥିବା ଜଣାପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମୁଁ ଯେମିତି କହିଲି ଯେ ଆମେ 2 ଜଣଙ୍କୁ ତା ସହିତ ଆଉ ଜଣଙ୍କୁ କରିଛୁ, ଆହୁରି କିଛି ପର୍ସନ୍ସ ଆମର ଏଇଟା ନେଟୱାର୍କରେ ଅଛନ୍ତି, ଆମେ ତାଙ୍କୁ ଟ୍ରାକ୍ କରୁଛୁ। ତ ବର୍ତ୍ତମାନ ସବିଶେଷ ଯେଉଁ ଇନ୍ଭେଷ୍ଟିଗେସନ୍ରେ ମୁଁ କହିପାରିବିନି କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି, ବଟ୍ ୟେସ୍ ଅଛନ୍ତି। ନା ଦେଖନ୍ତୁ, ମାନେ ଏଥିରେ ସମୟରେ କେହି ନା କେହି କାହାଠୁ ଗୋଟେ ଶିଖିଥାଏ, ତ ସେଥିପାଇଁ ଯେମିତି ମୁଁ କହିଲି ୟେସ୍ ତାର ଗୁଡ଼ାଏ ଲିଙ୍କରେ ଆମେ ବହୁତ ଲୋକଙ୍କୁ ଆମେ ଟ୍ରାକ୍ କରୁଛୁ। ଏବେ ଶୁଣନ୍ତୁ କେମିତି ହୋଇଥାଏ ଆଇପିଏଲ୍ରେ ସଟ୍ଟାବାଜି। ଏଥିପାଇଁ ନିର୍ଦ୍ଦିଷ୍ଟ କିଛି ଆପ୍ ଏବଂ ୱେବସାଇଟ୍ ରହିଛି। କିଛି ବିଦେଶରେ ରେଜିଷ୍ଟ୍ରେସନ୍ ହୋଇଥିଲା ବେଳେ ଆଉ କିଛି ଇଣ୍ଡିଆ ରେଜିଷ୍ଟ୍ରେସନ୍ରେ ବି ରହିଛି, ଯାହାକୁ ସମ୍ପୃକ୍ତ କିଙ୍ଗପିନ୍ଙ୍କ ଏଜେଣ୍ଟ ଜରିଆରେ ଲିଙ୍କ ମିଳିଥାଏ। ଆଉ ଏହି ଆପ୍ ଏବେ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ସଟ୍ଟାବାଜି କରିବାକୁ ଅନୁମତି ମିଳିଯାଏ। ଏଥିରେ ଜଣେ ଜଣେ ଦିନକୁ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିଥାନ୍ତି। ବେଳେବେଳେ ରୋଜଗାର 10 ଲକ୍ଷ ପର୍ଯ୍ୟନ୍ତ ବି ହୋଇଥାଏ। ଅନଲାଇନ୍ ସହ ଏଜେଣ୍ଟ ଜରିଆରେ ଅଫ୍ଲାଇନ୍ରେ ବି ହୋଇଥାଏ ବେଟିଂ। 4ରୁ 5 ବର୍ଷ ହେଲା ଲାଲି ଆଚାର୍ଯ୍ୟ ବେଟିଂ କରି ଆସୁଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯାହା ଜଣାପଡ଼ୁଛି, ସେ ଯେତିକି କନଫେସ୍ କରୁଛି ଗୋଟେ ସୁନା ବ୍ୟବସାୟ ସେ କରୁଛି, ତ ଫର୍ଦର ଆମର ଇନ୍ଭେଷ୍ଟିଗେସନ୍ ଯାଏ। ମୁଁ ଯେମିତି କହିଲି ଆପଣଙ୍କୁ 5-7 ବର୍ଷ ହେଲା ହି ଜେ ତାର ଆମେ ଦେଖୁଛୁ ତାର କ'ଣ ସବୁ ବ୍ୟାକଗ୍ରାଉଣ୍ଡ ରହିଛି, ୱେ ଆର୍ ଇନ୍ଭେଷ୍ଟିଗେଟିଂ ଏଭ୍ରି ଏଙ୍ଗଲ୍। ଇଣ୍ଡିଭିଜୁଆଲି ବି ଲୋକ ବ୍ୟାଟିଂ କରନ୍ତି ଏବଂ କିଛି କିଛି ଏଜେଣ୍ଟରେ ବି ବ୍ୟାଟିଂ କରୁଛି, କିନ୍ତୁ ଯେହେତୁ ଆମ ଦେଶରେ ଏଇଟା ଇଲିଗାଲ୍ ଏବଂ ଏମାନେ ଗୋଟେ ଅର୍ଗାନାଇଜଡ୍ କ୍ରିମିନାଲ୍ କନ୍ସ୍ପିରେସି କରିଥିଲେ, ଗୋଟେ ଷଡ଼ଯନ୍ତ୍ର କରିକିରି ଲୋକଙ୍କ ଠାରୁ ପଇସା ଆଦାୟ କରିକିରି ଗୋଟେ ବ୍ୟାଟିଂ ରାକେଟ୍ ଚଲେଇଥିଲେ, ଆମେ ତାକୁ ଆଜି ଧରିବାରେ ସଫଳ ହେଇଛୁ। ନ୍ୟାୟାଳୟରେ ଏ କେସ୍ ଯେତେବେଳେ ବର୍ଷ ବର୍ଷ ସଂଖ୍ୟା ଚାଲିବ, ଆପଣମାନେ ଜାଣିଛନ୍ତି ଯେ ନ୍ୟାୟାଳୟରେ କେଉଁ ପ୍ରକାର ହୁଏ, ବିନା ଏଭିଡ଼େନ୍ସରେ କିଛି ଆସିବ ନାହିଁ। ତାକୁ ଯଦି ପ୍ରକୃତରେ ଏଭିଡ଼େନ୍ସକୁ ଯୋଗାଡ଼ କରିକିରି ଯଦି କେସ୍ କରାଯାଇପାରିବ, ତାହେଲେ ଭବିଷ୍ୟତରେ ଏମାନେ ନିଶ୍ଚିତ ଭାବରେ ଦଣ୍ଡିତ ହୋଇପାରିବେ। କେବଳ ବ୍ରହ୍ମପୁର ନୁହେଁ, ଆମ ରାଜ୍ୟର ଅନ୍ୟ ଜିଲ୍ଲା ସହ ଦେଶରେ ବି ଲମ୍ବିଛି ଏହି ଆଇପିଏଲ୍ ବେଟିଂର ଚେର, ଯାହାକୁ ନେଇ ପୋଲିସର ସାଇବର ଟିମ୍ ଆରମ୍ଭ କରିଛି ତନାଘନା। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।